ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଏବେ ଆମେ ସାଧାରଣ ଜ୍ଞାନ ପଢ଼ିବା, ଶ୍ରେଣୀ ପଞ୍ଚମ। ଭାରତର ପ୍ରସିଦ୍ଧ ସ୍ଥାନ ସମ୍ବନ୍ଧରେ ଆମେ ଏବେ ଜାଣିବା। ହରିଦ୍ୱାର କାହିଁକି ପ୍ରସିଦ୍ଧ? ଏହା ଗଙ୍ଗାନଦୀ କୂଳରେ ଅବସ୍ଥିତ। ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ଏଭରେଷ୍ଟ ଶୃଙ୍ଗ କାହିଁକି ପ୍ରସିଦ୍ଧ? ଏହା ପୃଥିବୀର ଉଚ୍ଚତମ ଶୃଙ୍ଗ। ଏହା ନେପାଳରେ ଅବସ୍ଥିତ। ଅମରକଣ୍ଟକ କ'ଣ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ମହାନଦୀର ଉଦ୍ଗମ ସ୍ଥଳ। ଶାନ୍ତି ନିକେତନ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ। ବୋଲପୁର, ପଶ୍ଚିମବଙ୍ଗରେ ଅବସ୍ଥିତ। ରାଜଘାଟ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ। ଏହା ଦିଲ୍ଲୀରେ ଅବସ୍ଥିତ। ଉଜ୍ଜୟିନୀ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ମହାକାଳେଶ୍ୱର ମନ୍ଦିର ପାଇଁ ବିଖ୍ୟାତ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। କୋଲାର କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସୁନା ଖଣି। ଏହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଜୟପୁର କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ରାଜସ୍ଥାନର ରାଜଧାନୀ। ଗୋଲାପୀ ନଗର ପାଇଁ ଏହା ପ୍ରସିଦ୍ଧ। ମଦୁରାଇ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ମୀନାକ୍ଷୀ ମନ୍ଦିର ପାଇଁ ପ୍ରସିଦ୍ଧ। ଏହା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ପୁରୀ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏହା ପ୍ରସିଦ୍ଧ। ଏହା ଓଡ଼ିଶାରେ ଅବସ୍ଥିତ। ପିଲାମାନେ, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ନୂତନ ପାଠ ପଢ଼ିବା।